ସାଙ୍ଗମାନେ, ଦେଖନ୍ତୁ ଟିକେ ଏଇ ଯାଦୁଗରଟିର ଶକ୍ତିଟିକୁ, କେମିତି ରାସ୍ତାରେ ଗୋଟେ କାରଟିକୁ ଛୋଟ କରିଦଉଛି। ଆଉ ଠିକ ସେଇ ଟାଇମରେ ଏସବୁ ଘଟଣା ଗୋଟିଏ ପିଲା ଦେଖିଦଉଛି ଆଉ କହୁଛି, "ଆରେ ଦେଖ ଦେଖ, କେମିତି ସେ ଯାଦୁଗରଟି ଗୋଟେ ବଡ କାରକୁ ଛୋଟ କରିଦେଲା। ଚାଲେ, ତା ପାଖକୁ ଯାଇକି ଦେଖିବା। ଆରେ ଏ ଯାଦୁଗର ଭାଇ, ତୁ ଏତେ ବଡ କାରକୁ କେମିତି ଛୋଟରେ ପରିଣତ କରିଦେଲୁ? ତୋ ଶକ୍ତିକୁ ତ ମାନିବାକୁ ପଡିବ। ଆରେ ଏ ପିଲା, ମତେ ରହସ୍ୟ କରୁଛୁ? ଦେଖିବୁ, ଏଇନା ତୋତେ ଛୋଟ କରିଦେବି।" ଆଉ ସେ ଯାଦୁଗରଟି ସାଙ୍ଗେ ସାଙ୍ଗେ ସେ ପିଲାଟିକୁ ତା ଆଗକୁ ଟାଣି ଆଣୁଛି ଆଉ ତା ମୁଣ୍ଡ ଉପରେ ତା ହାତ ରଖିକି ତା ଶକ୍ତିକୁ ପ୍ରୟୋଗ କରୁଛି ଆଉ ସେ ପିଲାଟି ପୁରା ଛୋଟରେ ପରିଣତ ହେଇଯାଉଛି। "ଆରେ ଯାଦୁଗର ଭାଇ, ମୋ ସାଙ୍ଗକୁ କୁଆଡେ ନେଲୁ? ଜଲ୍ଦି ଆଣେ, ମୁଁ ତ କାହିଁ ପାଉନି।" "ଆରେ ସାଙ୍ଗ, ମୁଁ ଏଇଠି ଅଛି ତୋ ଗୋଡ ତଳେ। ଶଳା ଯାଦୁଗର ମତେ ଛୋଟ କରିଦେଲା।" ଆଉ ତା ସାଙ୍ଗ ଯେତେବେଳେ ତା ଗୋଡ ତଳକୁ ଅନେଇ ଦଉଛି, ତା ସାଙ୍ଗକୁ ଏତେ ଛୋଟ ଅବସ୍ଥାରେ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ଆଉ କହୁଛି, "ଆରେ ଯାଦୁଗର ଭାଇ, ତୁ ଏ କଣ କଲୁ? ମୋ ସାଙ୍ଗକୁ କଣ ଏତେ ଛୋଟ କରିଦେଲୁ? ଆରେ ଭାଇ, ମୁଁ ତତେ ହାତ ଯୋଡୁଛି, ମୋ ସାଙ୍ଗକୁ ପୁଣି ବଡ କରିଦେ।" ଆଉ ସେ ଯାଦୁଗରଟି ତା ଶକ୍ତି ବଳରେ ପୁଣି ତା ଛୋଟିଆ ସାଙ୍ଗଟିକୁ ବଡ କରିଦଉଛି। ଆଉ ସେ ଯାଦୁଗରଟି କହୁଛି, "ଶଳା, ଆଉ ଯୋଉଦିନ ତମେ ଦିଟା ମୋ ଶକ୍ତି ଉପରେ ରହସ୍ୟ କରିଥିବ, ଦେଖିବ ତମ ଦିଟାଙ୍କୁ।"